हेलो गाइस, आज हम पहुंच गए ମୁଁ ତ୍ରିଶୂଳାରେ रूफ टॉप लंडन कैफे एंड रेस्टोरेंट रे। ଆଉ ଏ ପୁରା ଭିडिଓ ଦେଖିବା ପୂର୍ବରୁ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିକି ହିଁ ଯାଆନ୍ତୁ। ଓଡ଼ିଶାବାସୀମାନେ ଭିତରକୁ ପହଞ୍ଚିଗଲୁ रूफ टॉप लंडन ଭିତରକୁ। ନୂଆ ହେଇଛି ଏବେ, ବହୁତ ବଢ଼ିଆ କିନା ହେଇଥିଲା, ବାହାରୁ ସୁନ୍ଦର ବି ଲାଗୁଥିଲା ଦେଖିକି। ଭିତରେ ପଶିଗଲୁ, ଭିତରେ ଥିଲା ବାବରେ ବାପ, ବହୁତ ହି ସୁନ୍ଦର ହେଇଥିଲା। ବହୁତ ବଢ଼ିଆ ସୁନ୍ଦର ବି ଦେଖାଯାଉଛି, ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ଇଣ୍ଟେରିୟର ବି ବହୁତ ବଢ଼ିଆ ଡିଜାଇନ୍ ହେଇଛି, ମାନେ ପୁରା ଭରପୁର ମସ୍ତି ଆପଣ ଲାଗିବ ଏଠିକି ଆସିଲେ ବି। ମାନେ ରୁଫ୍ ଟପ୍ ମାନେ ବି କ'ଣ ଗୋଟେ ଯାଇକି ଦେଖିଦିଏ ବି। ରୁଫ୍ ଟପ୍ ମାନେ ଛାତ ଉପରେ ବୋଧେ କିଛି ଭଲ ଡିଜାଇନ୍ ହେଇଥିବ, ବୋଧେ ଲଣ୍ଡନ ଲେଖା ହେଇଛି ନା, ତ ଦେଖିବା କ'ଣ କିଛି ନୂଆ ହେଇଛି। ଓଡ଼ିଶାର ପ୍ରଥମ ଥର ହେଇଛି ଏ ଜିନିଷଟି। अरे बाप रे बाप, बहुत ही ब्यूटीफुल ହେଇଛି, ବହୁତ ହି ସୁନ୍ଦର ଲାଗୁଛି। ମାନେ ଫିଲ୍ ଗାର୍ଡେନ୍ ହେଇଯାଉଛି ଦେଖିକି। ଆଉ ଚାରିକର ବି ବହୁତ ବଢ଼ିଆ ହେଇଛି। ଆରେ ଏଇଟା କ'ଣ ମୋତେ ଦୂରରୁ ତ ଲାଗିଲା, ମୁଁ କହିଲା ଏଇଟା ଅଣ୍ଡାଟା କ'ଣ ନା ଇଣ୍ଡିଆନ୍ ସ୍ପେସିଫିକ୍ ତିଆରି ବୋଧେ। ଏଇଟା ବହୁତ ବଢ଼ିଆ ଗୋଟେ ନୂଆ ହେଇଛି, ସୁନ୍ଦର ବି ଲାଗୁଛି। ଆଉ ଖାସ୍ କରି ବର୍ଷା ଦିନରେ ଏଥର ବସିଲେ ବି ବଢ଼ିଆ ଲାଗିବ। ଚାରିକର ମେଘ ବି ପଡ଼ୁଥିବ, ଭଲ ବି ଲାଗିବ ବସିଲେ ବି। ତା ଉପରେ ଏଠି ଜୁସ୍ ଆଇଟମ୍ ସବୁ ହେଇଛି। ମୁଁ ତ କିଛି ଗୋଟେ ଜୁସ୍ ଅର୍ଡ଼ର କରିଦେଇଛି, ବଟ୍ ଉପରେ ଖାଇବିନି, ବଟ୍ ତଳେ ଯାଇକି ସେଟାକୁ ଏନ୍ଜୟ କରିବା ସେ ଜୁସ୍ଟାକୁ। ସେ ଜୁସ୍ ନା ବି ଲାଷ୍ଟରେ କହିବି। ଉପରେ ବି ବସି ବି ହେଲାଣି, ଗରମ ବି ହେଉଥିଲା। ସେ ତଳକୁ ଆସିବାରେ ଦେଖନ୍ତୁ କେତେ ବଢ଼ିଆ କାମ ଅଛି। ପ୍ରାୟ ନର୍ମାଲ୍ ହୋଟେଲ୍ ଅପେକ୍ଷା ଟିକେ ରେଟ୍ ତ ଉଞ୍ଚା ଅଛି, ରେଟ୍ ଟିକେ ହାଇ ଅଛି, ବଟ୍ ବହୁତ ଭଲ ଅଛି। ଆମେ ଯେଉଁ କିଛି ପହଞ୍ଚିଲା, ମାନେ ଜୁସ୍ କଥା କ'ଣ କହିବା, ଯଦି ଦେଖାଯାଉଛି ସୁନ୍ଦର ନା, ଟେଷ୍ଟ ବି ବହୁତ ହି ବଢ଼ିଆ, ବହୁତ ଟେଷ୍ଟି ଥିଲା, ବହୁତ ୟୁନିକ୍ ଥିଲା, ବହୁତ ଟେଷ୍ଟି ଥିଲା। ଏ କଷ୍ଟ ବୋଧେ ପାଖାପାଖି ମୋତେ ପଡ଼ିଗଲା 565, ବଟ୍ ମୁଁ ତାକୁ 600 ଦେଇଗଲି, ଏକ୍ସଟ୍ରା ଟିପ୍ସ ଦେଇଗଲି। ଟିକେ ତଳକୁ ଚାଲି ବହୁତ ବଢ଼ିଆ। ଆପଣ ବି ଆସନ୍ତୁ ଏଇ ତ୍ରିଶୂଳା ଛକରେ କିନା ଏଇଟା। ଆଉ କିଛି ଫଟୋ ବି ଉଠେଇଛି, ଫଟୋ ବି ଗୁଡ଼ାକ ସେୟାର ବି କରିଦେଉଛି। ଦେଖିଦିଅନ୍ତୁ ଏଇ ଫଟୋ ଗୁଡ଼ାକ, କେତେ ବଢ଼ିଆ ଇଣ୍ଟେରିୟର କାମ ବି ହେଇଛି। ଫଟୋ ଉଠିବା ପାଇଁ ଭରପୁର ଜାଗା ଏଠି ଅଛି, ସେଲ୍ଫି ବହୁତ ବଢ଼ିଆ ସୁନ୍ଦର ଜାଗା। ଆଉ ଏତିକି ବିଦାୟ ନେଉଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିକି ହିଁ ଯାଆନ୍ତୁ। ଟେକ୍ କେୟାର।